ଘରେ ଝରକା କି କବାଟ ନାହିଁ, କେଇଖଣ୍ଡ ଇଟା ତଳକୁ ତଳ ରଖି ତିଆରି ହୋଇଛି କାନ୍ଥ, ତାହା ବି ଭୂଇଁରୁ ଅତି ବେଶୀରେ 2.5 ରୁ 3 ଫୁଟ ଉଚ୍ଚ। ଇଏ ହେଉଛି ଏମିତିକା ଘର ଯେଉଁଠି ଅନାୟାସରେ ଯାଆସ କରିପାରିବେ ସରୀସୃପ। ଏଭଳି ଅସୁରକ୍ଷିତ ଘରେ 3 ଛୋଟ ପିଲାଙ୍କୁ ଧରି ବର୍ଷ ବର୍ଷ ଧରି ରହିଆସୁଛନ୍ତି ରାମବତୀ ମାଡି। ମାଲକାନଗିରି ମାଥିଲି ବ୍ଲକ ଟେମୁରୁପାଲି ଗାଁର ରାମବତୀ ସ୍ୱାମୀଙ୍କ ମୃତ୍ୟୁର 2 ବର୍ଷ ପରେ ବି ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳିପାରିଲା ନାହିଁ। ଅନ୍ୟ ଘରେ ମୂଲ ଲାଗି ପିଲାଙ୍କ ପେଟକୁ ଦାନା ଦେଉଛନ୍ତି ସେ। ଇନ୍ଦିରାବାସ ମିଳେ ନାହିଁ କି ଡବୁ କାଶ ମିଳେ ନାହିଁ କି କି କିଛି ମିଳେ ନାହିଁ କି ଚାଉଳ ମିଶନ ମିଳେ ନାହିଁ। ଆମେ ସେମିତି ଏକା ବୃତ୍ତି କରି ଆମେ ଜିଲୁଣି ଆର୍ କିଛି ମିଳୁ ନାହିଁ, ପଇସା ପତ୍ର ମିଳୁ ନାହିଁ କି କିଛି ନାହିଁ, ଚାଉଳ ମିଶା ନାହିଁ କିଛି ନାହିଁ ମିଳେ ନାହିଁ। ସ୍ୱାମୀ ରୁଦ୍ଧ ମାଡି କଟକରେ ପ୍ରାଣ ହରାଇଥିଲେ। ଆକ୍ରାନ୍ତ ପରଠୁ ସ୍ୱାମୀଙ୍କ ଚିକିତ୍ସା ପାଇଁ ଯାହା କିଛି ଜମିବାଡ଼ି ଥିଲା ତାକୁ ବିକି ଦେଇଥିଲେ ରାମବତୀ, ତଥାପି କର୍କଟ ମୁହଁରୁ ତାଙ୍କୁ ବଞ୍ଚାଇ ପାରିନଥିଲେ। ରୁଦ୍ଧଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ରାମବତୀ। ମୂଲ ଲାଗିଲେ ଯାହା ମିଳୁଛି ତାହା ଦୁଇଓଳିକୁ ନିଅଣ୍ଟ। ସ୍ୱାମୀଙ୍କ ମୃତ୍ୟୁର 2 ବର୍ଷ ପରେ ବି ରାମବତୀଙ୍କୁ ବିଧବା ଭତ୍ତା ମିଳିପାରିନି, ଏମିତିକି ଜାତୀୟ ସାମାଜିକ କଲ୍ୟାଣ ଯୋଜନାରେ ମିଳିବାକୁ ଥିବା 20,000 ଟଙ୍କା ମଧ୍ୟ ମିଳିଲା ନାହିଁ। ଲାମଲି ଗଲା 2 ବର୍ଷ ଯିବି, ସେ ଗଲା ସେ ପିଲା ଜିଲା ମୁଁ କେନ୍ତା କରି ପଶିବି, ସେ ଗୋର ନାହିଁ କାର ନାହିଁ ଡବ ନାହିଁ କାର ନାହିଁ ସାଉ ନାହିଁ କାର ନାହିଁ 2 ବର୍ଷ 3 ପୁଅ ଆସ ଆଇ ଗୋଟି 2 ପୁଅ ନାଇଁ ଗୋର ମିଳେ ନାହିଁ ସେ ବତା ନାଇଁ ନାଇଁ ମିଳେ ନାହିଁ। ଅସହାୟ ବିଧବା ମହିଳା ରାମବତୀଙ୍କ ପାଖରୁ ସତେ ଯେମିତି ବାଟ ଭାଙ୍ଗି ଚାଲିଯାଉଛନ୍ତି ସବୁ ସରକାରୀ ଯୋଜନା, ହକ୍ରୁ ବି ବଞ୍ଚିତ ରାମବତୀ। 3 ପିଲାଙ୍କ ଭବିଷ୍ୟତକୁ ନେଇ ସନ୍ଦିହାନ ଥିବା ରାମବତୀଙ୍କ ଅପେକ୍ଷା ସରକାରୀ ସାହାଯ୍ୟକୁ ବଞ୍ଚିବା ପାଇଁ 3 ସନ୍ତାନଙ୍କ ସହ ରାମବତୀଙ୍କ ସଂଘର୍ଷ। ସ୍ୱାମୀଙ୍କ ମୃତ୍ୟୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରୀ ଶୂନ। ରାମବତୀଙ୍କ ଭଳି ଅସହାୟ ବିଧବା ମହିଳାଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାର ଯୋଜନା। ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ରାମବତୀ ଓ ପୁଅ ଝିଅର ଭବିଷ୍ୟତ ଲାଗି ସହାୟତାର ହାତ ବଢ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଟେଙ୍ଗୁରପାଲିର ଜଗନ୍ନାଥ ଦଳେଇ, ଅର୍ଗସ ନ୍ୟୁଜ୍।